କ'ଣ ଆପଣଙ୍କୁ ବି କୁହାଯାଇଛି କି 2CC କରନ୍ତୁ, ତାପରେ ସବୁ କାମ ହୋଇଯିବ? ହଁ, 2CC କରିବା ପରେ କାମ କରିବା ସହଜ ହୋଇଯାଏ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଠିକ୍ ପ୍ରପର୍ ନଲେଜ୍ ହେବା ଜରୁରୀ କି 2CC କରିବା ପରେ କାମ କ'ଣ ଆଉ କ'ଣ କରିବାକୁ ହେବ। 2CC କରିବା ପରେ ଆପଣଙ୍କ ପାଖରେ ଗୋଟେ ସପୋର୍ଟିଂ ସିଷ୍ଟମ୍ ଦରକାର, ପ୍ରପର୍ ଗାଇଡ଼ାନ୍ସ ବି ଦରକାର ଆଉ ରାଇଟ୍ ମେଣ୍ଟର ବି ଦରକାର। 2CC ହେଉଛି ବିଜନେସ୍ର ଷ୍ଟାର୍ଟିଂ ପଏଣ୍ଟ। 2CC କରିବା ପରେ ଆପଣ ଇଲିଜିବୁଲ୍ ହୋଇଯିବେ 170 କଣ୍ଟ୍ରିରେ ବିଜନେସ୍ କରିବା ପାଇଁ। ତେଣୁ 2CC ହେଉଛି ଗାଡ଼ିର ପେଟ୍ରୋଲ ଭଳି। ଯେମିତି ଗାଡ଼ି ଚଳିବା ପାଇଁ ପେଟ୍ରୋଲ ଦରକାର, ସେଇଭଳି ଆପଣଙ୍କୁ ଯଦି ଫରେଭର ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ 2CC ତ ନିଶ୍ଚିତ କରିବାକୁ ହେବ। ଦେଖନ୍ତୁ, 2CC ଆପଣଙ୍କ ପାଇଁ ଗୋଟେ ଖର୍ଚ୍ଚ କି ହେଡ଼ାକ୍ ବି ନୁହେଁ, ଆପଣଙ୍କ ପାଇଁ ଗୋଟେ ଲାଇଫ୍ ଚେଞ୍ଜିଂ ଡିସିସନ୍, ଯଦି ଆପଣ ତାକୁ ଠିକ୍ରେ ବୁଝି କରୁଛନ୍ତି। ଯଦି ଆପଣ ମୋ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, ମୋର ସିଷ୍ଟମ୍ ସହିତ ଜଏନ୍ କରିବାକୁ ଚାହୁଁଛନ୍ତି, କେମିତି ମୁଁ ୱାର୍କ କରୁଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦିଆଯିବ। 2CC କରିବା ପୂର୍ବରୁ ହିଁ ଆପଣ ଜାଣିବେ କି ଆପଣଙ୍କୁ କ'ଣ କ'ଣ ସବୁ ମିଳିବ। ଏ ନୁହେଁ କି ଆପଣ 2CC କରିଦିଅନ୍ତୁ, ସବୁ କିଛି ହେଇଯିବ। ନାହିଁ, ସେମିତି ନୁହେଁ। ଆପଣଙ୍କୁ ପ୍ରପର୍ ଗାଇଡ଼ କରାଯିବ, 2CC ପରେ କାମ କ'ଣ ଆଉ କ'ଣ କ'ଣ କରିବାକୁ ହିଁ ପଡ଼ିବ। ସ୍କ୍ରିନ୍ରେ ଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ଯଦି ଆପଣ ଏଇଭଳି ଜେନ୍ୟୁନ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଯାଆନ୍ତୁ, ଆପଣଙ୍କୁ ବହୁତ କିଛି ଇନଫର୍ମେସନ୍ ମିଳିଯିବ। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.